ଭୁବନେଶ୍ୱର ଭରତପୁର ରମଣିସାହି ଅଞ୍ଚଳରୁ ଯୁବକ ନିଖୋଜ ଅଭିଯୋଗ। ସୁନୀତ କୁମାର ନାମକ ଜଣେ ଯୁବକ ଗତ 25 ତାରିଖ ସନ୍ଧ୍ୟାରୁ ନିଖୋଜ ଥିବା ନେଇ ପରିବାର ଲୋକେ ଭରତପୁର ଥାନାରେ ଅଭିଯୋଗ କରିଛନ୍ତି। ପରିବାର ଭିତରେ ସାମାନ୍ୟ ବଚସାକୁ ନେଇ 25 ତାରିଖ ସନ୍ଧ୍ୟାରୁ ଘରୁ ବାହାରି ଯାଇଥିଲେ ସୁନୀତ। ତେବେ ପରେ ଘର ଲୋକ ଖୋଜାଖୋଜି କରିଥିଲେ ମଧ୍ୟ ଆଜି ଯାଏ କୌଣସି ପତା ମିଳିନାହିଁ ତାଙ୍କର। ତେବେ ପୋଲିସର କଲ୍ ଟ୍ରାକିଂ ପରେ ସୁନୀତଙ୍କ ମୋବାଇଲ ରାୟଗଡ଼ା ଜିଲ୍ଲା ତେନ୍ତୁଳିଆପଦଠାରେ ସ୍ୱିଚ୍ ଅଫ୍ ହୋଇଥିବା ଜଣାପଡ଼ିଛି। ଭରତପୁର ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ପୁଅର ଖବର ପାଇଁ ପରିବାର ଲୋକେ ଗୁହାରି କରିଛନ୍ତି।